ଆଜି କୁଡ଼ୁମି ଜାତିକୁ ଏସ୍ଟି ବର୍ଗରେ ସାମିଲ କରାଯାଇନଥିବାରୁ ଛଉ ପଡ଼ିଆରେ ମହାସମାବେଶ। କୁଡ଼ୁମି ଜାତି ଦୀର୍ଘଦିନ ଧରି ଏସ୍ଟି ଦାବି କରିଆସୁଥିବା ବେଳେ କାହିଁକି ଏମାନଙ୍କର ନାର୍ଯ୍ୟ ଦାବି ସରକାର ଶୁଣୁନାହାନ୍ତି ଓ କୁଡ଼ୁମି ଜାତିକୁ ଆଦିବାସୀ ମାନ୍ୟତା ପ୍ରଦାନ କରୁନାହାନ୍ତି, ତାହାରି ପ୍ରତିବାଦରେ ଆଜି ଏହି କୁଡ଼ୁମି ସମାବେଶ। ଏହି ସମାବେଶରେ କୁଡ଼ୁମି ଜାତିର ପ୍ରତିଷ୍ଠାତା ଚୋଟଲାଲ ମହାନ୍ତ, ପଦ୍ମଲୋଚନ ମହାନ୍ତ ଏକ ବିରାଟ ପଟୁଆରରେ 10,000ରୁ ଉର୍ଦ୍ଧ କୁଡ଼ୁମି ଜାତି ଲୋକେ ଏହି ମହାସମାବେଶରେ ସାମିଲ ହୋଇ ନିଜର ଦାବିକୁ ଉପସ୍ଥାପନ କରିଛନ୍ତି। ଯଦି ଆଗାମୀ ଦିନରେ ସରକାର ଆମ ଦାବିକୁ ନ ମାନନ୍ତି, ଏହାକୁ ତୀବ୍ରତର ଆନ୍ଦୋଳନ କରାଯିବ ବୋଲି କୁଡ଼ୁମି ଜାତିର ସଦସ୍ୟମାନେ କହିଛନ୍ତି। କୁଡ଼ୁମି ଜାତିକୁ ପୁନଃ ଏସ୍ଟି ସମାନ କରାଯାଉ, ସେଥିପାଇଁ ଏ ଆନ୍ଦୋଳନ ଚାଲିଛି। ଆମର କୁଡ଼ୁମି ଜାତି 1950 September 6 ପର୍ଯ୍ୟନ୍ତ ଏସ୍ଟି ତାଲିକାଭୁକ୍ତ ଥିଲା, କିନ୍ତୁ ସରକାର ବିନା ନୋଟିଫିକେସନରେ ଜାତିକୁ ଏସ୍ଟି ତାଲିକାରୁ ବାଦ ଦେଇଛନ୍ତି। ତେଣୁ କେମିତି ଆମେ ପୁନର୍ବାର ଆଉ ଥରେ ଏ ଜାତିକୁ ଏସ୍ଟି ତାଲିକାଭୁକ୍ତ ସରକାର ସାମିଲ କରିବେ, ସେଇପାଇଁ ଆମର ଏଇ ଆଜି ଯେଉଁ ଆମର ଏଇ ରାଲି ଚାଲିଛି, ସେଇଥିପାଇଁ ରାଲି ଚାଲିଛି। ଏବଂ ଆମର ସଂସ୍କୃତି ପରମ୍ପରାକୁ ଆମେ କେମିତି ବଞ୍ଚାଇ ରଖିବୁ, କୁଡ଼ୁମି ଜାତିର ଏକତା ଦେଖାଇବା ପାଇଁ ରାଲି ଆମେ ପ୍ରଦର୍ଶନ କରୁଛୁ। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମ୍ୟାବ ଟିଭି।